ବର୍ତ୍ତମାନ ଯାହା ସୂଚନା ମିଳୁଛି ସାରା ରାଜ୍ୟରେ ନିଆଁ ବର୍ଷା। ତେବେ ସୂଚନା ଅନୁସାରେ ଉପକୂଳଠୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ ସବୁଠି ନିଆଁ ବର୍ଷା। ଗୁଳୁଗୁଳି ଓ ଝାଞ୍ଜିରେ ଆଉଟୁପାଉଟୁ ଜନଜୀବନ। ଆସନ୍ତା 20 ତାରିଖ ଯାଏଁ ରାଜ୍ୟରେ ଏପରି ଭୀଷଣ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ସୋମବାର 18ଟି ସ୍ଥାନରେ ପାରଦ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। 41.4 ଡିଗ୍ରୀ ସହ ବାରିପଦା ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଭୁବନେଶ୍ୱର, ନୂଆପଡ଼ା ଓ ଚାନ୍ଦବାଲିରେ ପାରଦ 41.2 ଡିଗ୍ରୀ ଲେଖାଏଁ ରହିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟକୁ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବେଶ କରୁଛି ତଥା ସୂର୍ଯ୍ୟକିରଣ ତୀବ୍ରତା ବୃଦ୍ଧି ପାଉଥିବାରୁ ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। 17 ତାରିଖରୁ 20 ତାରିଖ ମଧ୍ୟରେ କିଛି ଜିଲ୍ଲାରେ 43ରୁ 45 ଡିଗ୍ରୀ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହିଛି। 21 ଓ 22 ତାରିଖରେ ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ସୋମବାର ଅପରାହ୍ନ 2:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 41.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲିରେ 41.1 ଡିଗ୍ରୀ, ଝାରସୁଗୁଡ଼ାରେ 41 ଡିଗ୍ରୀ ଓ ବାଲେଶ୍ୱରରେ 40 ଡିଗ୍ରୀ ରେକର୍ଡ ହୋଇଥିଲା। ଏପରିକି ଦିନ 11:30 ସୁଦ୍ଧା ବାଲେଶ୍ୱର ଓ ଭୁବନେଶ୍ୱରରେ ତାପମାତ୍ରା 39 ଡିଗ୍ରୀ ଅତିକ୍ରମ କରିଯାଇଥିଲା। ଆଜି କେତେକ ଜିଲ୍ଲାକୁ ଗ୍ରୀଷ୍ମ ପ୍ରଭାବ ନେଇ ହଳଦିଆ ସତର୍କତା ଏବଂ ଗ୍ରୀଷ୍ମ ଓ ଆର୍ଦ୍ର ପାଗ ନେଇ ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି।